ଆଜ୍ଞା, ଆମର ଆମର ଆକ୍ଚୁଆଲି ବହୁତ ପ୍ରକାର ସମସ୍ୟା ଅଛି, କିନ୍ତୁ ଆମେ ତ ସବୁ ପ୍ରକାର ସମସ୍ୟା ତ ଆମେ ତ ବଖାଣି ପାରିବୁନି। ସେଥିପାଇଁ ଆମର ମେନ୍ ମେନ୍ ଯେଉଁ ମୁଦ୍ଦା ଅଛି, ଆମେ ଯେକୌଣସି ଆମର ବି ଅସୁବିଧା ଅଛି ଆମେ BMC କମିଶନରକୁ ଜଣେଇଲୁ। ଆମର ଯିଏ ମୁଖ୍ୟ ଯେଉଁମାନେ ଅଛନ୍ତି ସେମାନେ ବି ଯାଇ ବାରମ୍ବାର BMC କମିଶନର ଅଫିସରେ ବି ଆମର ଅସୁବିଧାଟା ସମ୍ମୁଖୀନ ହେଲେ ବି କିଛି ସେମାନେ ଆକ୍ସନ୍ ଆ ଉପରେ ନେଲେନି। ସେଥିପାଇଁ ଆମେ ସମସ୍ତ ବ୍ୟବସାୟୀ ଏକଜୁଟ ହେଇକିରି ଆମେ କହିଲୁ ନାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଉପରେ ତ ଆମେ ଆଶା କରି ଆମେ ଯେତେବେଳେ ନିରାଶ ହେଲୁ, ତାପରେ ଆମେ ସମସ୍ତ ବ୍ୟବସାୟୀ ମିଳିମିଶି ଆମେ କହିଲୁ ନାଇଁ, ଯେହେତୁ ଆମେ ନ ବାହାରିବା ସେପାଇଁ ଆମ ସମସ୍ୟାର ସମାଧାନ ହୋଇପାରିବନି। ସେଥିପାଇଁ ଆମର ମୁଖ୍ୟ ସମସ୍ୟା ହେଉଛି ପାର୍କିଂ ସମସ୍ୟା। ଯେତେବେଳେ ହକି ଖେଳ ପୂର୍ବରୁ ଆମର ପାର୍କିଂ ଥିଲା, ସେତେବେଳେ ପୁଣି ଦୁଇଟା ଲାଇନ୍ ଦେଉଥିଲା ହକି। ଆମକୁ BMC ପ୍ରତିଶ୍ରୁତି ଦେଲା ଯେ ହକି ଖେଳ ପରେ ଆପଣଙ୍କୁ ପୁଣି ପାର୍କିଂ ଦିଆଯିବ। ଏଇଟା ହେଲା ପରେ ତଥାପି 2 ମାସ 3 ମାସ, ହକି ଖେଳ ତ କେବେଠୁ ସରିଲାନି, 2 ମାସ 3 ମାସ ଏମିତି ହେଲା ପରେ ପାର୍କିଂ ଦିଆଗଲାନି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ କହିଲା ଯେ ନାଇଁ, ପାର୍କିଂ ଯଦି ଦିଆହେବ ତାହେଲେ ଆପଣ ଟ୍ରାଫିକ୍ ଉପରେ ସମସ୍ୟା ଅଛି। ଆପଣ ଦେଖନ୍ତୁ ଏଠି ଯଦି ଟ୍ରାଫିକ୍ ଉପରେ ସମସ୍ୟା ଆସିବେ, ଆପଣ ଅଶୋକନଗରରୁ ସିଧା ବାଣୀବିହାର ଯାଇ ଦେଖନ୍ତୁ ଆପଣ ପାର୍କିଂଟା କେଉଁଠି ଅଛି, ରୋଡ୍ ସାଇଡ଼୍ରେ ଅଛି ନା ନାହିଁ, ମାନେ ଏଠି ସମସ୍ୟାଟା କ'ଣ। ଇଏ ପୁଣି ପୁରା 1 ନମ୍ବର ମାର୍କେଟରେ ଟୋଟାଲ ଉପରେ ପାର୍କିଂର ବ୍ୟବସ୍ଥା ନାହିଁ, ଆଉ ଯେତେ ଯେଉଁ ପାର୍କିଂଟା ବ୍ୟବସ୍ଥା ଦେଇଛି ତା'ର କାପାସିଟି ମାତ୍ର 200ରୁ 300। ଆମର ବ୍ୟବସାୟୀ ଟୋଟାଲ ହେଉଛନ୍ତି 1500ରୁ 1600। ବ୍ୟବସାୟୀମାନେ ଯଦି ଗାଡ଼ି ରଖିବେ ତାହେଲେ ସାଧାରଣ ଲୋକ ଯେଉଁ କିଣାକିଣି କରିବା ପାଇଁ ଆସୁଛନ୍ତି ସେମାନେ ଗାଡ଼ି ପାର୍କିଂ କେଉଁଠି କରିବେ। ଯଦି ଗାଡ଼ି ପାର୍କିଂ ରୋଡ୍ ସାଇଡ଼୍ରେ ବି ଯେଉଁଠି ଆଗରୁ ଯେଉଁଠି ପାର୍କିଂ ଥିଲା ସେମାନେ ଜାଣିଛନ୍ତି ଏଠି ପାର୍କିଂ ଥିଲା, ସେମାନେ ଗାଡ଼ି ଆସି ରଖିଲା ପରେ ଯେଉଁ 100 କି 200 ଟଙ୍କାର ଜିନିଷ କିଣିକି ଆକୁ ଆସୁଛନ୍ତି, ସେମାନଙ୍କ ପାଖରେ ମେସେଜ୍ ଆସିଯାଉଛି 1000 ଟଙ୍କା ଫାଇନ୍। 1000 ଟଙ୍କା ଫାଇନ୍ ଠିକ୍ ଅଛି, ପୁଣି ରୋଡ଼୍ ଉପରେ ଯାଇ ଗାଡ଼ି ଦେଖିଲା ଗାଡ଼ି ରୋଡ଼୍ ଉପରେ ନାହିଁ ନା, କେଉଁଠି ନା ଥାନାବାଲା କହିବେ ଥାନାରେ ଅଛି, ଯାଆନ୍ତୁ ଆପଣ ଥାନାରେ ରିସିଭ୍ କରି, ସେଠି ବି ତାଙ୍କୁ ବହୁତ ମାନସିକ ଯନ୍ତ୍ରଣା ଦିଆଯାଉଛି, ସିଏ ତ ଗୋଟେ ସମସ୍ୟା। ସେକେଣ୍ଡ ସମସ୍ୟା ହେଉଛି ଆମ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ଦିଆହେଇଛି, ସେମାନଙ୍କୁ ଦିଆହେଇଛି ଭେଣ୍ଡିଂ ଜୋନ୍ର 2 ଫୁଟ୍ 3 ଫୁଟ୍ ଆଗକୁ ବଢ଼େଇକି ଜିନିଷ ରଖିବା ପାଇଁ। ସେମାନେ ପୁରା 10 ଫୁଟ୍ 20 ଫୁଟ୍ ରାସ୍ତାକୁ ଅବରୋଧ କରି ବସୁଛନ୍ତି। ଯେଉଁ ଅସ୍ଥାୟୀ ଦୋକାନୀ ମାନେ ସେମାନେ ବି ତାଙ୍କ ଫ୍ରଣ୍ଟରେ ବି ଯେଉଁ ପବ୍ଲିକ୍ ଯିବା ଆସିବା କରିବା ରାସ୍ତାରେ 10 ଫୁଟ୍ 20 ଫୁଟ୍ ଯେଉଁ ପବ୍ଲିକ୍ ଯିବା ଆସିବା ରାସ୍ତା ଫୁଟପାଥ ଏରିଆ ଯେଉଁ ଛାଡ଼ିଛନ୍ତି ଯିବା ଆସିବା ରାସ୍ତାଟା, ସେଥିପାଇଁ ଅସ୍ଥାୟୀ ଦୋକାନମାନେ ସେଠି ଜବରଦଖଲ କରି ବସିକିରି କହୁଛନ୍ତି ଇଏ ବି ଆମର ଗୋଟେ ସଂଘ, ଆମେ ଏଠି ବସିବାକୁ ବାଧ୍ୟ, ତୁମର ଯାହା ଅଛି ତୁମେ କ'ଣ କର, ଆମର କିଛି କହିବା ନାହିଁ, ତୁମେ ଗଭର୍ଣ୍ଣମେଣ୍ଟକୁ କୁହ ଯାହାକୁ କୁହ, ଆମେ ଏଠି ହଟିବୁନି। ସେଥିପାଇଁ ସେମାନେ ରୋଡ଼୍ ଜାମ୍ କଲାପରେ ଯେଉଁ ସାଧାରଣ ଲୋକ ମାର୍କେଟକୁ ଆସିପାରୁନାହାନ୍ତି, ବହୁତ ମ୍ୟାକ୍ସିମମ୍ ଲୋକ ଜାଣିପାରୁନାହାନ୍ତି ଯେ ଆ ଭିତରେ ଗୋଟେ ଏଣ୍ଟିଆର ଇଏ 1500ରୁ 1600 ଦୋକାନ, କିନ୍ତୁ ଜାଣିପାରୁନାହାନ୍ତି ଯେ ଆ ଭିତରେ ଗୋଟେ ଏତେ ବଡ଼ ମାର୍କେଟ ଅଛି। ଆସୁଛନ୍ତି ବାହାରୁ ବାହାରୁ ଯାହା ଜିନିଷପତ୍ର ଅଳ୍ପ ବହୁତ ଧରିକି ଯାଉଛନ୍ତି। ଏଇ ଦେଖନ୍ତୁ ଗଣେଶ ପୂଜା ବିଶ୍ୱକର୍ମା ଟାଇମ୍ରେ ବହୁତ କିଛି ଆମେ ଏମିତି ବହୁତ କିଛି ବ୍ୟବସାୟୀ ଅଛନ୍ତି, ବିଶ୍ୱାସ କରିବେନି, ବହି ନେଉନଥିବେ 200, 300, 400 ଟଙ୍କା ବେପାର କରେ, କିନ୍ତୁ ବାହାରେ ଯେଉଁମାନେ ରାସ୍ତା ଅବରୋଧ କରି ଅସ୍ଥାୟୀ ଦୋକାନ ବସୁଛନ୍ତି, ସେମାନେ ଦେଖନ୍ତୁ ଏତେ ପ୍ରକାର ମାନେ ବେପାର କରିଛନ୍ତି ଯେ ଯାହାଫଳରେ କି ଆମେ ଟୋଟାଲ 10 ଟଙ୍କା 20 ଟଙ୍କା 200 ଟଙ୍କା 300 ଟଙ୍କା ମାନେ କହୁଥିବେ ବହିନି ବି ହେଇନି ଏମିତି। ତ ଯଦି ପୂଜା ଟାଇମ୍ରେ ସିଜିନ୍ ଟାଇମ୍ରେ ଯଦି ଆମେ ବେପାର ଠିକ୍ସେ ନ କରିପାରିବୁନି, ତାହେଲେ ଅନ୍ସିଜିନ୍ ଟାଇମ୍ରେ ଆମେ ବେପାର କ'ଣ କରିବୁ, ଏଇଟା ଆମର ହେଉଛି ମୁଖ୍ୟ ଦାବି।